ମୁଁ କହିଦେଉଛି ଶୁଣନ୍ତୁ, 15 ବର୍ଷ ତଳେ ମୋରି କ୍ୱେଶ୍ଚିନ୍ ଉପରେ ନବୀନ ପଟ୍ଟନାୟକ ଘୋଷଣା କଲେ ବିଧାନସଭାରେ, ଲିପିବଦ୍ଧ ଅଛି ମୁଁ ଦେଖେଇବି, ଯେ ମେଟ୍ରୋ ଚାଲିବ। ତା ପର ବର୍ଷ କ୍ୱେଶ୍ଚିନ୍ କଲି, ନାହିଁ କଲେ, ସେମିତି ରହିଗଲା। ମୁଁ ଏ ଟର୍ମ ଯେଉଁ ଆସିଲି, ମୁଁ ଯେମିତି କ୍ୱେଶ୍ଚିନ୍ କରିଛି ପ୍ରତାପ ଜେନା କଲେ ଚାଲିବାର ପ୍ରଶ୍ନ ଉଠୁନାହିଁ। ମାସକ ତଳେ ଫେର ଗୋଟେ ପ୍ରସ୍ତାବ ହେଲା ପୁରୀରୁ ପୁରୀ ଭୁବନେଶ୍ୱର କଟକ ଯିବ। କାଲି ହଠାତ୍ ପାଣ୍ଡିଆନ ଘୋଷଣା କଲେ, ମୁଖ୍ୟମନ୍ତ୍ରୀ ଆପ୍ରୁଭ କରିଛନ୍ତି, ପୁରୀ ଖୋର୍ଦ୍ଧା କଟକ। କିନ୍ତୁ ମୁଖ୍ୟମନ୍ତ୍ରୀ କହିଥିଲେ ଜଟଣୀରୁ ବାହାରିବ, ଖୋର୍ଦ୍ଧା ଯିବ, ଭୁବନେଶ୍ୱର ଆସିବ, କଟକ ଯିବ। କାଲି ମୁଖ୍ୟମନ୍ତ୍ରୀ ପାଣ୍ଡିଆନଙ୍କୁ ପଚାରିବାକୁ ଚାହେଁ, କାହିଁ ଘୋଷଣା କର ତୋର ଜଟଣୀ କ'ଣ ପାଇଁ ବାହାର କର ସେ ରେଜୁଲେସନ? ମୁଖ୍ୟମନ୍ତ୍ରୀ କହିଥିଲେ ନା ନାହିଁ? ଯଦି କହିଥିଲେ ଜଟଣୀ ଇନକ୍ଲୁଡ଼ କର, ତୁମେ ଯେଉଁ ପଟେ ନେବ କଟକ ପୁରୀରୁ ଜଟଣୀ ପଡ଼ିବ, ତୁମେ ଚନ୍ଦକା ପଟେ ଯିବ ଦାରୁଠୁକ ଚନ୍ଦକା ଫନ୍ଦକା ସବୁ ପଡ଼ିବ, ଜଟଣୀ ଜଟଣୀ ପଡ଼ିବ। ତେଣୁ ମେଟ୍ରୋ ଚାଲୁ, ୱେଲକମ୍ ନବୀନବାବୁ ତୁମ ପ୍ରସ୍ତାବକୁ। ତୁମେ ନିଜେ କହିଥିଲ ମୋ କ୍ୱେଶ୍ଚିନ୍ରେ, କାଲି ଘୋଷଣା କରିଛ ପୁରୀରୁ ବାହାରୁ ଜଟଣୀ ଖୋର୍ଦ୍ଧା ଭୁବନେଶ୍ୱର ଦେଇ କଟକ ଯାଉ, କର ଅଭିନନ୍ଦନ। ସାର୍ କିନ୍ତୁ ଏ ଯେଉଁ 2041 ପର୍ଯ୍ୟନ୍ତ ପ୍ରତାପ ଜେନା 2 ବର୍ଷ ତଳେ କହିଥିଲେ ହେଇପାରିବନି, ଏବେ ହଠାତ୍ କେମିତି ହେଇଗଲା? ହଠାତ୍ ନିର୍ବାଚନଟା ଆଗରେ 15 ବର୍ଷ ହେଲା ସେ ଭୁତଉଛନ୍ତି, ଏଇନା ବି ହବ ବୋଲି କିଏ କହିବ? 5-7 ମାସ ରହିଲା ସରକାର, ଏ ତ ସର୍ଭେ କରିବାକୁ ଲାଗିବ 2 ବର୍ଷ, ଇଏ କ'ଣ କରିବେ? ଆଉ ସବୁବେଳେ ପାଣ୍ଡିଆନ ଯେଉଁ ଆଗୁଆ ଘୋଷଣା କରିଦେଉଛନ୍ତି, ଏଇଟା ଠିକ୍ କରୁନି। ମୁଖ୍ୟମନ୍ତ୍ରୀ ନିଜେ କରନ୍ତୁ, ତା ବି ନାହିଁ ବଜେଟ୍ରେ, 0 ଟଙ୍କାଟେ ନାହିଁ, ଭାରତ ସରକାର କିଛି ଦେବାର ନାହିଁ, ପରମିସନ୍ ଦେଇନି, ଇଏ କିନ୍ତୁ ଘୋଷଣା କରିସାରିଲାଣି। ଯଦି କଲଣି ମୁଖ୍ୟମନ୍ତ୍ରୀ, ରିସ୍କ ନେଲ, ୱେଲକମ୍, ଟଙ୍କା ଦିଅ, ଓଡ଼ିଶା ବଜେଟ୍ରୁ ଟଙ୍କା ଦିଅ, ଭାରତ ସରକାର ଉପରେ ଚାପ ପକାଇବା ତାଙ୍କ ପାଉଣା ଆଣିବା ପାଇଁ, ଏବଂ ପୁରୀ ଜଟଣୀ ଖୋର୍ଦ୍ଧା ଭୁବନେଶ୍ୱର କଟକ ଯେମିତି ହେବ, BDA ଯେଉଁଟା ଆମେ ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି, ଖୋର୍ଦ୍ଧା ଜଟଣୀ ଭୁବନେଶ୍ୱର କଟକରେ ମିଶିବ, ତାର ବ୍ୟବସ୍ଥା କର।